ଏଇଭଳିଆ ଦେଲା ବେଳେ ପିଚୁଛି ଦେଖିବେ ଏଇଟା ଉଠାନ୍ତୁ ସାର୍ ଏଇଭଳିଆ ପିଚୁଛି କେତେ ମାନେ ଖୁସି ଲାଗୁଛି ଆମକୁ ଯେ ଯାଉ ଏ ଜିନିଷଟା କରୁନ ଅଭ୍ୟାସ କରାହଉଥିଲା ଏଇଟା ଧ ଏଇଟା ଧ କରି କରି ଆଜି ଦେଖନ୍ତୁ ଅଧିକ ଲାଳନ ପାଳନ କରୁଛୁ ଲାଳନ ପାଳନ କରୁଛୁ ଖିଆନି ପିଆନି ତାକୁ କେମିତି ଭଲ ଟ୍ରିଟମେଣ୍ଟରେ ହେବ କେମିତି ଖିଆ ହେବ ପ୍ରତ୍ୟେକ 2 ଘଣ୍ଟାରେ ଥରେ ଖିଆ ହେଉଛି ORS ପାଣି ଗ୍ଲୁକୋଜ୍ ପାଣି ଦିଆହେଉଛି ଭିଟାମିନ୍ ଦିଆହେଉଛି ତା ବଡି ଟେମ୍ପରେଚର୍ ସବୁ ଲେଖାହେଉଛି ରେଜିଷ୍ଟର ପୁରା ଲେଖିକି ରଖାହେଉଛି ଟାଇମ୍ ଟୁ ଟାଇମ୍ ଦିଆହେଉଛି ଭଲ ମନ୍ଦ ସବୁ ତା'ର ବୁଝାହେଉଛି ଡକ୍ଟରମାନେ ଆସୁଛନ୍ତି ସାର୍ମାନେ ଆସୁଛନ୍ତି ସବୁ ସଦାବେଳେ ପିଲାମାନେ 24 ଘଣ୍ଟା ପିଲାମାନେ ରାତିଦିନ ଏକ କରିଦେଉଛନ୍ତି ଆଉ ଦୁଃଖର ବିଷୟ ଯେ ଏତେ ଦିନ ରଖିବା ପୂର୍ବରୁ ଆମେ ସିଏ ଏଇନା ତାଙ୍କୁ ଆଉ ଅଲଗା ଜାଗାକୁ ଟ୍ରାନ୍ସଫର୍ କରାହେଉଛି ଭଗବାନ କରୁ ସେ ଆମଠୁ ଭଲ ସେଠି କିଛି ରହୁ ଭଲ ହୃଷ୍ଟପୃଷ୍ଟରେ ରହୁ ଖାଇ ପିଇକି ଭଲସେ ରହୁ ଆମେ ଯେତିକି କର୍ତ୍ତବ୍ୟ କଥା ଭଗବାନଙ୍କ ପାଖରୁ ଯେତିକି କରିଛୁ ବହୁତ କରିଛୁ ସେମାନେ ଆମେ ଚାହୁଁଛୁ ଆମଠୁ ଆଉ ଟିକିଏ କିଛି ଭଲ ଇମ୍ପ୍ରୁଭ୍ କରୁ ଭଲ ହଉ ଭଲସେ ରହୁ ସାର୍ ଆଜି ନହେଲେ କାଲି ଆମେ ବେଳପଣେ ଯାଇକି ଦେଖିପାରିବୁ ଯେ ଯାହା ହଉ ଆମେ ଗୋଟେ ଛୋଟ ଛୁଆକୁ ଲାଳନ ପାଳନ କରିକି ଏହା କହିବାକୁ ତ ସାହସ ହେଉନି କଥା କହିବାକୁ ବଳ ପାଉନାହିଁ ଆଉ କ'ଣ କହିବି ଆଜ୍ଞା ଆଉ ଯାହା ତ ଦେଖୁଛନ୍ତି ସାମ୍ନାରେ ଦେଖୁଛନ୍ତି ସାର୍ କଷ୍ଟ ବହୁତ କଷ୍ଟ କରାହେଇଛି ଭଗବାନ କରୁ ସେ ଯେଉଁଠି ବି ଥାଉ ଯେମିତି ବି ଥାଉ ସମସ୍ତଙ୍କ ଆଶୀର୍ବାଦରେ ଭଲରେ ଥାଉ ସାର୍ ମାଆ ଛୁଆ ଛେଉଣ୍ଡଠୁ ଆଣିକି ଆମେ ଲାଳନ ପାଳନ କରିଛୁ ମାନେ ଭଗବାନ ତାଙ୍କୁ ଏମିତି ଆଶୀର୍ବାଦ ଦିଅନ୍ତୁ ଯେ ଯେଉଁଠି ବି ଥାଉ ଆଜି ନହେଲେ କାଲି ମନେ ତ ପଡ଼ିବ ନା ସାର୍ ସାର୍ ରାତିଦିନ ଏକା କରିଦେଇଥିଲି ସାର୍ 24 ଘଣ୍ଟା ସାର୍ 24 ଘଣ୍ଟା ରହୁଥିଲେ ରାତିଦିନ ଖାଇବା ଟାଇମ୍ ଟୁ ଟାଇମ୍ ଦିଆହେଉଥିଲା ପ୍ରତ୍ୟେକ 2 ଘଣ୍ଟାରେ ଖାଦ୍ୟ ପ୍ରତ୍ୟେକ ଘଣ୍ଟେ 1.5 ଘଣ୍ଟାରେ ORS ପାଣି ଗ୍ଲୁକୋଜ୍ ପାଣି ଏଇଭଳିଆ ଦିଆହେଉଥିଲା ତା'ର ଝାଡ଼ା ପରିସ୍ରା ଗଧା ଧୁଆପୋଛା ସବୁ ଚାଲିଥିଲା ଆଜ୍ଞା ଟୋଟାଲ୍ ଗୋଟେ ମିନିଟ୍ ବି ଏମିତି ନାହିଁ ଯେ କେହି ମାନେ ତାକୁ ଛାଡ଼ିକି ରହିପାରୁନଥିଲା ସାର୍ ଟୋଟାଲ୍ ଯାହାର ଯେମିତି ଡ୍ୟୁଟି ସେଇ ଡ୍ୟୁଟି ସେ ମିଶିକି କାମ କରିବାକୁ ପଡ଼ୁଥିଲା ଆଉ ପ୍ରତ୍ୟେକ ଜିନିଷକୁ ତାକୁ ଦିଆହେଉଥିଲା ଭଗବାନ କରୁ ସମସ୍ତଙ୍କ ଆଶୀର୍ବାଦରେ ଭଲରେ ଥାଉ ସବୁ ପିଲାଙ୍କ ସାହାଯ୍ୟରେ ଭଲରେ ଥାଉ ଡିପାର୍ଟମେଣ୍ଟ ଆଜ୍ଞା ଯେତିକି କରିବା କଥା ଆଜ୍ଞା ଆମମାନଙ୍କୁ ଦେଇଛି ସାହାଯ୍ୟ ସେତିକି ଆମେ କରିଛୁ ଭଗବାନଙ୍କୁ ଡାକୁଛୁ ଡିପାର୍ଟମେଣ୍ଟ ଆଉ ଯେଉଁଠି ବି ରଖିବ ୟାଠୁ ଆମଠୁ ଆଉ ଉନ୍ନତ ଧାରଣାରେ ରଖିକି ଜୟ ଜଗନ୍ନାଥ ବନ୍ଦେ ଉତ୍କଳ ଜନନୀ ଆମର ପ୍ରାୟ 20 ଦିନ ହେବ 20 ଦିନ ତଳେ ଏ ହାତୀ ଛୁଆ ପଳସପାଙ୍ଗ ସେକ୍ସନ ଜଗଦଳ ଡ୍ୟାମ୍ ପାଖରେ ରେସ୍କ୍ୟୁ ହୋଇଥିଲା ଦଳ ହାତୀ ତାକୁ ନ ନେବା କାରଣରୁ ଆମେ ବହୁତ ପ୍ରଚେଷ୍ଟା ପରେ ମିଶାଇ ପାରୁନଥିଲୁ ତାପରେ 20 ଦିନ ଧରି ଆମେ ଯେତେବେଳେ ତାକୁ ନନ୍ଦନକାନନ ପଠାଇବାର ଥିଲା କିନ୍ତୁ କିଛି ସଂକ୍ରମଣଶୀଳ ରୋଗ ଏ ହାତୀକୁ ୟା ଅନ୍ୟ ହାତୀକୁ ନ ହଉ ତା ପାଇଁ ସେଠି ପଠା ହେଲା ନାହିଁ ତ 20 ଦିନ ଆମେ ତାକୁ ଏଇଠି ଆମ ପଦମପୁର ସେଣ୍ଟରରେ ପଦମପୁର ନର୍ସ ମେଗା ନର୍ସରୀରେ ଗୋଟେ ଟେମ୍ପୋରାରୀ ରେସ୍କ୍ୟୁ ସେଣ୍ଟର କରିକି ତାକୁ ଭଲକିରି ଅଣ୍ଡର ଦି ଗାଇଡ଼େନ୍ସ ଅଫ୍ ଡକ୍ଟର ଶରତ ମିଶ୍ରା ଫ୍ରମ୍ ନନ୍ଦନକାନନ ପ୍ଲସ୍ ଆମର ଲୋକାଲ ଡକ୍ଟର WTI ଡକ୍ଟର ଡକ୍ଟର ବ୍ରଜରାଜ ଅଣ୍ଡର ଦି ସୁପରଭିଜନ ଅଫ୍ ACF ରେଞ୍ଜ ଅଫିସର ଆଣ୍ଡ ଏନିମଲ୍ କିପର ବାବୁ ଆଣ୍ଡ ତପସ ଏମାନେ 20 ଦିନ ଧରି ତାକୁ ସକାଳୁ ସନ୍ଧ୍ୟା ଛୁଆ ଭଳିଆ ପୁରା କେୟାର କରିଛନ୍ତି ପ୍ରାୟ ଲାକ୍ଟୋଜେନ୍ ସ୍ପୋରଲାକ୍ ଗ୍ରାଇ ୱାଟର ମଲ୍ଟିଭିଟାମିନ୍ ଦେଇକି ତାକୁ ଟ୍ରିଟମେଣ୍ଟ ହେଇଛି ଏବେ ଯେହେତୁ ଚନ୍ଦକାରେ ଯେ ସେଣ୍ଟର ଅଛି ସେ ସେଣ୍ଟର ବର୍ତ୍ତମାନ ରେଡ଼ି ହେଇଯାଇଛି ତ ଯେହେତୁ ଆମ ଏଇଠି ପରମାନେଣ୍ଟ ସେଣ୍ଟର ନାହିଁ ଅବଶ୍ୟ ଟେମ୍ପରେରୀ କିଛି ଜିନିଷ ଅଛି କିନ୍ତୁ ଏବେ ଆଜି PCF ୱାଇଲ୍ଡ ଲାଇଫ୍ଙ୍କ ନିର୍ଦ୍ଦେଶ କ୍ରମେ ଯେହେତୁ ସେ ସେଣ୍ଟର ରେଡ଼ି ହେଇଯାଇଛି ଆଜି ଆମେ ତାକୁ ଚନ୍ଦକାରେ ଯେଉଁ ସ୍ପେଶାଲ ଯେଉଁ ହାତୀମାନଙ୍କ କେୟାର ପାଇଁ ଯେଉଁ ସେଣ୍ଟର ତିଆରି ହେଇଛି ସେଠି ବିଶେଷ ସୁବିଧା ବି ୟାଠୁ ଅଧିକ ଦେଇହେବ ବୋଲି ସେଠି ଆଜି ଇଏ ଛୁଆକୁ ଏବେ ଆଜି ପଠା ହେଉଛି ନିଜ ଛୁଆକୁ ଛାଡ଼ିଲା ଭଳିଆ ଲାଗୁଛି ଆଉ ନିଶ୍ଚିନ୍ତ 20 ଦିନ ହେଲାନି ବିଶେଷ କରି ଯେଉଁ ଏନିମଲ୍ କିପର 2 ଜଣ ତାପସ ବାବୁ ଆଉ ଆମର ଯେଉଁ ଡକ୍ଟର ବ୍ରଜରାଜ ଅଛନ୍ତି ମାନେ ସେ ମାନେ ଆଖିର ଲୋ ଦେଖାଯାଉନି କିନ୍ତୁ ତାଙ୍କ ହୃଦୟ କାନ୍ଦୁଛି ମୋତେ କାଲି ବି କହିଲେ କି ନାହିଁ ସାର୍ ଆମେ ଏଠି ରେଜ୍ କରିବା କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ହାତୀ ଛୁଆର କେୟାର ତ ବିଶେଷ କେୟାର ଯେଉଁ ଜାଗାରେ ଅଛି ତାକୁ ଆମେ ପଠାଇବା ତ ସେଥିପାଇଁ ଆଜି ତାକୁ ସେଠି ପଠାହେଉଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।